ହାଇ, ନମସ୍କାର। ମୁଁ ଜିନା welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିନା ସାମଲ ପାଣିଗ୍ରାହୀକୁ। ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର ଏବେ କରୁଛି। ବହୁତ ରିକ୍ୱେଷ୍ଟ ଥିଲା କି ବ୍ଲଗ୍ ସେୟାର କରିବା ପାଇଁ। ମୋତେ ଇନଷ୍ଟାରେ ସବୁ ଡିଏମ୍ କରିଥିଲେ। କିନ୍ତୁ ସମସ୍ତେ ଜାଣିଛନ୍ତି, ମୋର ସିଚୁଏସନ୍ ବହୁତ ଖରାପ ଥିଲା। ଯେମିତିକି ମୋ ମା ଚାଲିଗଲେ, ତାପରେ ମୋର ପ୍ରେଗନେନ୍ସି, ତା ସହିତ ଏବେ ଡେଲିଭରି ଡେଟ୍, ଏମିତି ସବୁ ପାଖାପାଖି ଥିଲା। ମୁଁ ସେଇ ଭିତରୁ ବାହାରିକି ଭିଡ଼ିଓ କରିପାରୁନଥିଲି, ସତ କଥା। କିନ୍ତୁ ସବୁ ଯେମିତି ଦୁଃଖ ଆପଣମାନଙ୍କ ସହିତ ସେୟାର କରିବା କଥା, ସେମିତି ସୁଖ ଟାଇମ୍ଟା ବି ଆପଣମାନଙ୍କ ସହିତ ସେୟାର କରିବା ମୁଁ ଉଚିତ ମନେ କଲି। ଆଉ ଏଇଟା ଗୋଟେ ଛୋଟିଆ ଗେଟ୍ ଟୁଗେଦର୍ ମୋ ଫ୍ୟାମିଲି ତରଫରୁ ଥିଲା, ଯେଉଁଟାକି ଆମର ବାପା ଘର ଆଡ଼ରୁ କରନ୍ତି। ଯେମିତିକି ମାମୁଁ ଘରେ, ମାଉସୀ ଘରେ, ପିଇସି ଘରେ, ଏମିତି। ତା ସହିତ ନିଜର ଶାଶୁଙ୍କ ଘର ଆଡ଼ରୁ ବି ଯେମିତି ରିଲେଟିଭ୍ସ ହେଲେ, ଶ୍ୱଶୁରମାନଙ୍କ ଘରୁ ହେଲେ, ତ ମାନେ ତାଙ୍କ ଘର ସାଇଡ଼ରୁ ହେଲେ, ଶାଶୁଙ୍କ ଘର ସାଇଡ଼ରୁ ହେଲେ, ଏମିତି ସମସ୍ତେ ମିଶିକି ଓନ୍ଲି ଫ୍ୟାମିଲି ଗେଟ୍ ଟୁଗେଦର୍ଟେ ଥିଲା। ଯେଉଁଟାକି ମାଆଙ୍କ ଯିବା ପରେ ମୁଁ ଏତେ ଡିପ୍ରେସନରେ ଥିଲି ମଧ୍ୟ। ମୁଁ ଜାଣିନଥିଲି ବେବି ସାୱାର୍ ହେବ କି ନାହିଁ। ବଟ୍ ଗୋଟେ ଯେହେତୁ ଏଇଟା ଗୋଟେ ରୀତି ଅଛି ଆଉ ଏଇଟା କରନ୍ତି, ତ ସେଥିପାଇଁ ଏଇଟା ଆମର ସେଲିବ୍ରେଟ୍ ହେଇଥିଲା ଜଷ୍ଟ ଫ୍ୟାମିଲି ଫ୍ୟାମିଲି ଭିତରେ। ତ ସେଇ କିଛି ଫଟୋଜ୍, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। I Hope ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଏବେ ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି 1 ଜୁନ୍, ମାନେ ଏ ଯେଉଁ ଶୀତଳ ଷଷ୍ଠୀ ଥିଲା, ସେ ପବିତ୍ର ଦିନରେ ଆମେ ଅଲରେଡ଼ି ବାପା ମା ହେବାର ସୌଭାଗ୍ୟ ପାଇସାରିଛୁ, ଯେଉଁଟାକି ଆପଣମାନେ ଜାଣିସାରିଥିବେ। ମୋର ମାନେ ଆମର ଗୋଟେ କୁନି ଝିଅ ଆସିସାରିଛି। ମା ଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି। ଆଉ ସମସ୍ତେ ମୋତେ ବହୁତ ଶୁଭେଚ୍ଛା ଜଣାଇଛନ୍ତି। ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି କି ସମସ୍ତଙ୍କର ଆଶୀର୍ବାଦ ଆଉ ଭଲ ପାଇବା, ଶୁଭେଚ୍ଛା ପାଇଁ। I Hope ଆପଣମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରିବେ। ମୁଁ ଟ୍ରାଏ କରିବି। ବହୁତ ଜଣ ମୋତେ ପଚାରିଛନ୍ତି ବି, କେମିତି ମୁଁ କ'ଣ କେମିତି ମେଣ୍ଟେନ୍ କରୁଥିଲି, କ'ଣ କରୁଥିଲି। ମୁଁ ଭାବୁଛି, ମୁଁ ଟିକେ ଭଲ ହେଲା ପରେ ସବୁକିଛି ଆପଣମାନଙ୍କ ସହିତ କେବେ କେବେ ସେୟାର କରିବି। Thank you and love you all. Jay Jagannath.